ଈଶ୍ୱର ପୁତ୍ର ପାର ପୃଥୁସେନ ତାର କୁମର ପାରର ନିପ ନାମେ ପୁତ୍ର ତାହାର ହେଲେ ସତେ ସୁତ ସୁକ କନ୍ୟା କୃତି ଗର୍ଭରେ ସେ ଏକ ପୁତ୍ର ଲାଭ କରେ ଯାହାର ନାମ ବ୍ରହ୍ମଦତ୍ତ ଯେ ନିତ୍ୟ ଯୋଗ ଜ୍ଞାନେ ରତ ତାହାର ପତ୍ନୀ ସରସ୍ୱତୀ ବିଶ୍ୱକ୍ସେନ ତାର ସନ୍ତତି ସେ ବିଶ୍ୱକ୍ସେନ ଯୋଗ କଲା ଯଜ୍ଞ ସବ୍ୟଙ୍କୁ ଆରାଧିଲା ଯୋଗ ଶାସ୍ତ୍ରର ତନ୍ତ୍ର ମାନ ଅନେକ କଲା ପ୍ରଣୟନ ଏବେ ତୁ ଶୁଣ ନରନାଥ ଦୁଇମିଢ଼ ବଂଶର ଚରିତ ଦୁଇମିଢ଼ ପୁତ୍ର ଜବିନର ଧୃତିମାନ ତାର କୁମର ସତ୍ୟ ଧୃତି ତାର ନନ୍ଦନ ଦୃଢ଼ ନେମିତା ତହୁଁ ଜନ୍ମ ସୁପାର୍ଶ୍ୱ ତାହାର କୁମର ସୁମତି ନାମେ ସୁତ ତାର ସୁତ ସନ୍ନତି ମାନ କୃତି ଯେ ତାହାର ନନ୍ଦନ ହିରଣ୍ୟ ନାଭ ତହୁଁ ଦୀକ୍ଷା ପାଇ ସେ ଯୋଗ କଲା ଶିକ୍ଷା ପ୍ରାଚ୍ୟ ସାମ ସଂଗୀତା ମାନ କୃତି ତା କଲା ଭିନ୍ନ ଭିନ୍ନ ସଂଗୀତା ଷଡ଼ ଭାଗ କଲା ଶିଷ୍ୟ ପ୍ରଶିଷ୍ୟ ଶିକ୍ଷା ଦେଲା କୁରୁମିଢ଼ ଯେ ନିସନ୍ତାନ ଅଜମିଢ଼ର ବଂଶ ଶୁଣ ନଳିନୀ ପତ୍ନୀ ଗର୍ଭେ ତାର ନୀଳ ନାମେ ହେଲା କୁମର ନୀଳର ପୁତ୍ର ନାମ ଶାନ୍ତି ତାଠାରୁ ଜନମ ସୁଶାନ୍ତି ସୁଶାନ୍ତି ତନୟ ପୁରୁଜ ଅର୍କ ଯେ ତାହାର ତନୁଜ ଭର୍ମ୍ୟାଶ୍ୱ ତାହାର ନନ୍ଦନ ପୁତ୍ର ତାହାର 5 ଜଣ ମୁଦ୍ଗଲ ଯବନୀର ବେନି ବୃହତି ସୁକାମ୍ପିଲ୍ୟ ଘେନି ଆବର ସଞ୍ଜୟ ସହିତେ ଏରୂପେ ହେଲେ ପଞ୍ଚସୁତେ ପଞ୍ଚ ବିଷये ସେ ସମର୍ଥ ତେଣୁ ପାଞ୍ଚାଳ ନାମେ ଖ୍ୟାତ ମୁଦ୍ଗଲ ତହୁଁ ହେଲା ଖ୍ୟାତ ମୌଦ୍ଗଲ୍ୟ ବ୍ରାହ୍ମଣଙ୍କ ଗୋତ୍ର ମୁଦ୍ଗଲ ତହୁଁ ଉତ୍ତପର୍ଣ୍ଣ ହୋଇଲେ ଯମଜ ସନ୍ତାନ ମୁଦ୍ଗଲ ପୁତ୍ର କନ୍ୟା ଦେଖି ଅତ୍ୟନ୍ତ ହୋଇଲା ସୁଖୀ ମୁଦ୍ଗଲ ପୁତ୍ର ଦିବୋଦାସ କନ୍ୟାଏ ଅହଲ୍ୟା ପ୍ରକାଶ ଗୌତମ ହେଲେ ତାର ପତି ସତାନନ୍ଦ ତାର ସନ୍ତତି ସତ୍ୟ ଧୃତି ତାହାର ସୁତ ସେ ଧନୁର୍ବେଦେ ସୁପଣ୍ଡିତ ତାର କୁମାର ଶରଦ୍ବାନ ଅତି ସୁନ୍ଦର ବିଦ୍ୟମାନ ଉର୍ବଶୀ ଦେଖି ବନ ଦେଶେ ତାହାର ରେତ କାମ ବସେ ଧରି ନ ପାରି ରେତ ଦମ୍ଭେ ତକ୍ଷଣେ ପଡ଼େ ସର ଖମ୍ବେ ପୁତ୍ର ଦୁହିତା ହୋଇ ଜାତ ବନେ ହୋଇଲେ ଅରକ୍ଷିତ ହେମନ୍ତେ ପାହିଲା ରଜନୀ ଶାନ୍ତନୁ କରେ ଧନୁ ଘେନି ମୃଗୟା ଅର୍ଥେ ବନେ ଗଲା ସେ କନ୍ୟା ପୁତ୍ରଙ୍କୁ ଦେଖିଲା ମନ ସନ୍ଦେହେ ବିଚାରଇ ଅଦ୍ଭୁତ କନ୍ୟା ପୁତ୍ର ଏହି କିଏ କାହାର କନ୍ୟା ସୁତେ ବନେ ଅଛନ୍ତି ଅରକ୍ଷିତେ ହେମନ୍ତେ ଚିତେ କୃପା କରି କନ୍ୟାକୁ ମୋର କୋଳେ ଧରି ମନ୍ଦିରେ ମିଳି ସେ ରାଜନ କନ୍ୟାକୁ ମରେ ଦେଲା ନାମ କୃପାବଶରୁ କୃପ ନାମ ଅତି ସୁନ୍ଦର ଅନୁପମ କନ୍ୟାର ନାମ କୃପି ଦେଲା ଦ୍ରୋଣେ ତାହାକୁ ବିଭା କଲା ଶୁଣ ସୁଜନେ ଏକ ଚିତେ ସଂସାରୁ ତରି ବଜେ ମନ୍ତେ କୃଷ୍ଣ ଚରିତ ଅନୁସର ଦୁର୍ଲଭ ମନୁଷ୍ୟ ଶରୀର ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ एकविंशोऽध्यायः शुक उवाच मित्रायुदिवो दास सुत च्यवन तार तहुँ जात सुदास ताहार नंदन तासुत सहदेव घेन सोमक सहदेव सुत ता बिर्जु हेले सते पुत्र ताहांक मध्ये जंतु ज्येष्ठ पृषत अटई कनिष्ठ द्रुपद ताहार नंदन तार तनय धृष्टद्युम्न द्रौपदी कन्या तांक घरे से आदि शक्ति जन्मांतरे से धृष्टद्युम्नंकर रे तू जन्म लभिले धृष्ट केतु
ଧର୍ମ୍ୟାଶ୍ୱ ବଂଶେ ଏତେ ଜାତ ପାଞ୍ଚାଳ ନାମେ ହେଲେ ଖ୍ୟାତ ପାଞ୍ଚାଳ ଦେଶ ରାଜା ପଣେ ପ୍ରଜା ପାଳିଲେ ଶୁଭକ୍ଷଣେ ଅଜମିଢର ସୁତ ରକ୍ଷ ତହୁଁ ସମ୍ବରଣ ପ୍ରତ୍ୟକ୍ଷ ସେ ପୁଣି କାଳିନ୍ଦୀର ଜଳେ ସୂର୍ଯ୍ୟର କନ୍ୟା ସଙ୍ଗ ମେଳେ କୁରୁ ହୋଇଲା ତାର ବଂଶେ ଏ କଥା ଶୁଣିଛୁ ଭବିଷ୍ୟେ କୁରୁର ପୁତ୍ର ହୋଏ ଚାରି ପରୀକ୍ଷିତ ସୁଧନୁ ଆହୁରି ଜହ୍ନୁନି ସଧାସ୍ୱ ସହିତେ ରୂପେ ହେଲେ ଚାରି ସୁତେ ସୁହୋତ୍ର ସୁଧନୁ ନନ୍ଦନ ତାହାର ସୁତ ଯେ ଚ୍ୟବନ ସୁତ କୃତି ନାମ ବସୁ ତାହାର ବୀର୍ଯ୍ୟ ଜନ୍ମ ବସୁ ତନୟ ବୃହଦ୍ରଥ କୁଶାମ୍ବ ଦ୍ୱିତୀୟ ଯେ ପୁତ୍ର ମତ୍ସ୍ୟ ତୃତୀୟ ପୁତ୍ର ହୁଏ ପ୍ରତ୍ୟଗ୍ର ଚତୁର୍ଥ ବୋଲାଏ ବୃହଦ୍ରଥର ବେନି ନାରୀ ଦୁର୍ବାସା ପାଦେ ସେବା କରି ଗର୍ଭର ଅର୍ଥେ ଚ୍ୟୁତ ଫଳ ବାଣ୍ଟି ଖାଇଲେ ବେନି ଫାଳ ଋଷି ବଚନେ ତାଙ୍କ ବାଳେ ଜନ୍ମ ହୋଇଲେ ବେନି ଫାଳେ ଜୀବନ ନାହିଁ ତାଙ୍କ ଦେହେ କେ ଛାଡ଼ି ପାରି ପୁତ୍ର ସ୍ନେହେ ନିଶି ପର୍ଯ୍ୟନ୍ତେ କୋଳେ ବହି ଶ୍ମଶାନେ ପକାଇଲେ ନେଇ ହେମନ୍ତେ ଶୁଣ ନର ନାଥ ଜରା ରାକ୍ଷସୀ ଉପଗତ କ୍ଷୁଧା ପୀଡ଼ନେ ଦେଶ ବନେ ବୁଲଇ ଦୁର୍ଗମ ଶ୍ମଶାନେ ସ୍ୱଭାବେ ନର ମାଂସ ଖାଇ ଶ୍ମଶାନେ ମିଳିଲା କଯାଇ ଆନନ୍ଦେ ବେନି ଖଣ୍ଡ ଧରି ক্ষেপন্তে বদন বিস্তারি দেখে বালক বেনি খণ্ড তেজে বিরাজে মারতণ্ড বেনি ফাড়কু এক কলা সুমন্ত্রে জীবন ন্যাস দেলা ডাকই জীব জীব রাবে সে বেনি খণ্ড এক ভাবে তক্ষণে কুঁৱৰ হইলা সুন্দরে জগত মহিলা পুଣି ସେ ତାର ମୁଖ ଚାହିଁ ବୋଲଇ ଶିରେ ହସ୍ତ ଦେଇ ଅଜୟ ହୁଅ ନର ଲୋକେ ଅନେକ ରାଜା ଜିଣି ଏକେ ଯେ ତୋତେ କରିବେ ନିଫାଳ କ୍ଷେପିବ ଭୂମି ଅନ୍ତରାଳ ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ ଦହିବ ବଡ଼ ବା ଅନଳେ ତେବେ ପୁରିବ କାଳ ତୋର ଏବେ ତୁ ଅଜର ମର ଏମନ୍ତେ ଅସୁରୀ ସାଧନେ ସେ ଜରା ସନ୍ଧନୁ ଦିନେ ଅନେକ ରାଜ୍ୟ ଭୋଗ କଲା ଅନ୍ତେ ଭୀମର ହସ୍ତେ ମଲା।